ଜଗଜ୍ଜନନୀ ମା ଦଶଭୁଜାଙ୍କ ଆଗମନରେ ଚଳଚଞ୍ଚଳ ହୋଇଛି ଗାଁଠୁ ସହର। ପ୍ରକୃତି ରାଣୀର ଅତୁଳନୀୟ ବେଶ ମଧ୍ୟରେ କାଶତଣ୍ଡିର ରୂପେଲି ଚାମର ଦୃଶ୍ୟ ଯେପରି ବଶ କରିଥାଏ ମା ଦଶଭୁଜା ଦୁର୍ଗାଙ୍କୁ। ମା ଧରାପୃଷ୍ଠକୁ ଆସିବାର ଖବର ପାଇ ଯେପରି କାଶତଣ୍ଡି ନଦୀ ପଠାଠୁ ଆରମ୍ଭ କରି ସଡ଼କ ଦାଡ଼ ସବୁଠି ତାର ଶ୍ଵେତ ରୂପେଲି ବେଶ ଧାରଣ କରି ଖିଲିଖିଲି ହସରେ ମହିପୃଷ୍ଠକୁ ଧାଇଁ ଆସିଥାଏ। ଯେପରି ନଦୀ ପଠା ହେଉ କି ଅବା ସଡ଼କ କଡ଼, ସବୁଠି ଖାଲି ଧୂଳି ଖେଳୁଛି ଫୁରସତର ରାଣୀ କାଶତଣ୍ଡି। ବାର୍ତ୍ତାବହ କାଶତଣ୍ଡିର ଚାମର ସ୍ପର୍ଶରେ ଧରା ଅବତରଣ କରନ୍ତି ମା ଦୁର୍ଗା। କାଶତଣ୍ଡିକୁ ଦେଖି ଲୋଭିତ ହୁଅନ୍ତି ସାଧାରଣ ବାଟୋଇଠୁ କବିକୁଳ। ପ୍ରୀତି ପ୍ରେମ ପାର୍ବଣର କାଶତଣ୍ଡି ଚୁମ୍ବନରେ ପ୍ରକୃତିର ରାଣୀ ଯେ କେତେ ଆନନ୍ଦିତ ତାହା ଅବର୍ଣ୍ଣନୀୟ। ମୁଁ ଉଦ୍ଧବ ଚରଣ ବିଶ୍ୱାଳ, ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ହିସାବରେ ଅଟଳ ବିହାରୀ ମହାବିଦ୍ୟାଳୟରୁ ଅବସର ନେଇସାରିଛି। କାଶତଣ୍ଡି ଓ ପ୍ରକୃତି ସହିତ ନିବିଡ଼ ସମ୍ପର୍କ, ଓତପ୍ରୋତ ଭାବେ ସମ୍ପର୍କ। କାରଣ ଯେ କି ଆମର କଜ୍ଜଳଲୋଚନା ବର୍ଷା ଧରାପୃଷ୍ଠରୁ ବିଦାୟ ନେଉଛି, ତାପରେ ଧରାପୃଷ୍ଠକୁ ଅବତରଣ କରିଛି ଉଦାର ଶରତ ଋତୁ। ମଜା ଦର୍ପଣ ପରି ଆକାଶ, କାଶତଣ୍ଡି ଫୁଲର ମାହୋଲ, ଯେ କି ପ୍ରୀତି ଛଇଳା ଅଙ୍କା ବଙ୍କା ସୁଖ ଦୁଃଖର ସାଥୀ ସର୍ପିଳ ଗାମିନୀ କାଂଶ ବାଂଶ ପଠାଠାରୁ ଆରମ୍ଭ କରି ସବୁ ନଦୀ ପଠାରେ, ଯେତେ ନଦୀ ଅଛି ସବୁ ନଦୀ ପଠାରେ ଶୋଭା ପାଏ ଯେ କି ଯେ କାଶତଣ୍ଡି ଫୁଲ। ପ୍ରକୃତିକୁ ଢାଙ୍କି ଦେଇଥାଏ ସଫେଦ ଚଦରରେ। ତେଣୁ ପ୍ରକୃତି ସହିତ କିଭଳି ଭାବରେ ମାଆଙ୍କର ସମ୍ପର୍କ ରହିଛି, ଯେ କି ଯେଉଁଭଳି ମହିଷାସୁର ଅନୀତି ଦୁର୍ନୀତି ବ୍ୟଭିଚାର ଭ୍ରଷ୍ଟାଚାର ପ୍ରତୀକ, ତାକୁ ଦୂରେଇ ଦେଇ କିଭଳି ମା ଯେ ଦର୍ପଦଳିନୀ ମା, ଆମର ଯେ ମହିଷାମର୍ଦିନୀ ମା କିଭଳି ଭାବରେ ସତ୍ୟ ନ୍ୟାୟ ପ୍ରତିଷ୍ଠା କରିଥାନ୍ତି, ବର୍ଷା ଋତୁ ମଧ୍ୟ ଅଳିଆକୁ ସଫା କରି ଯେଉଁଭଳି ଉଦାର ଶରତ ଋତୁ ଓ ପୃଥିବୀ ପୃଷ୍ଠକୁ ନେଇ ଆସେ, ତାହା ନିଶ୍ଚିତ ଭାବରେ ଯେ କି ସାରା ବିଶ୍ୱରେ ଯେ କି ସଫେଦ ଯେ କି କାଶତଣ୍ଡି ଫୁଲ ସ୍ୱଚ୍ଛତା, ସତ୍ୟ, ନ୍ୟାୟ, ନିଷ୍ଠାର ପ୍ରତୀକ। ଏହା ଯେ କି ମାଆଙ୍କର, ମହିଷାମର୍ଦିନୀ ମାଆଙ୍କର ଆଗମନୀର ବାର୍ତ୍ତା ନେଇକରି ଆସିଥାଏ। ଜୟ ଜଗନ୍ନାଥ। ଆଶ୍ୱିନର ଆଗମନରେ ପ୍ରକୃତିର ରାଣୀ ଧଳା ଫର ଫର କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ନୀଳ ଆକାଶ ତଳେ ମହିମଣ୍ଡଳର ସୋନଲି ବୁକୁ ଫଟାଇ ଧଳା ଚାଦର ଘୋଡ଼ାଇ ଜଗଜ୍ଜନନୀ ମା ଦଶଭୁଜାଙ୍କ ଆଗମନକୁ ଯେପରି ପାର୍ବଣର ସଂକେତ ଦେଇଥାଏ। କାଶତଣ୍ଡି ଧରାପୃଷ୍ଠକୁ ଆସିବେ ମା ଦୁର୍ଗା। ଗଗନ ପବନ ଚତୁର୍ଦିଗ ମାଙ୍କ ଆସିବା ବାଟକୁ ଯେପରି ଚାହିଁ ରହିଛି କାଶତଣ୍ଡି। ସିଂହବାହିନୀ ମା ଦୁର୍ଗାଙ୍କ ଆଗମନରେ ସବୁଠି ବେଶ୍ ଚଳଚଞ୍ଚଳ। ମୁଁ ଅନିରୁଦ୍ଧ ରାଉତ, ଜଣେ ଇଂରାଜୀ ଭାଷା ପ୍ରଶିକ୍ଷକ ଓ ଭାଷାତତ୍ତ୍ୱବିତ୍। କାଶତଣ୍ଡି ସହିତ ମା ଦୁର୍ଗାଙ୍କର ସମ୍ପର୍କ ଭାରି ନିବିଡ଼। କିନ୍ତୁ କାଶତଣ୍ଡିକୁ ସମସ୍ତେ କହନ୍ତି ଫୁଲ ସିନା, ସତରେ କାଶତଣ୍ଡି କ'ଣ ଗୋଟେ ଫୁଲ? କାଶତଣ୍ଡି ନୁହେଁ ଫୁଲଟିଏ। କାଶତଣ୍ଡି ନୁହେଁ ଫୁଲଟିଏ, ରଖି ନିଜ ପ୍ରତିଶ୍ରୁତି ନିଜ କାନ୍ଧେ, କାଳେ କାଳେ ନିର୍ମଳ ଶରତଚନ୍ଦ୍ର ବୋହି ଆଣେ ଯିଏ, କାଶତଣ୍ଡି ସିଏ। ଶାରଦୀୟ ଅଭିସାର ତୋଳୁଥାଏ ପବନେ ଦୋହଲି, ତାର ଧୋବ ଫରଫର ରଙ୍ଗ ଆଗେ ଫିକା ପଡ଼େ ମହିଷାର ରକ୍ତ ନାଲି ନାଲି। କାଶତଣ୍ଡି ନୁହେଁ ଫୁଲଟିଏ, ମାର ଆଶିଷ ପାଣି କାନେ କାନେ ଗାଉଥାଏ ଯିଏ, କାଶତଣ୍ଡି ସିଏ, କାଶତଣ୍ଡି ସିଏ। ସମସ୍ତେ କହନ୍ତି କାଶତଣ୍ଡି ଫୁଲ, ମୁଁ କିନ୍ତୁ ଭାବେ ନା ନା ନା, କାଶତଣ୍ଡି ଫୁଲ ନୁହେଁ। କାଶତଣ୍ଡି ଗୋଟାଏ ଆବାହନୀ ସଙ୍ଗୀତ। କାଶତଣ୍ଡି ମାଙ୍କ ଆବାହନୀ ପାଇଁ ଏକ ମଧୁର ଝଙ୍କାର ତୋଳୁଥିବା ମିଠା ଗୀତଟିଏ। ସେ ଗୀତଟି ହେଇ ପବନରେ ଦୋହଲୁଥାଏ ସବୁଜ ପୃଥିବୀର କୋଳରେ, ପାଟରେ, ବେଣାରେ, କ୍ଷେତରେ, ନଦୀ କୂଳରେ, ସବୁଠି ସବୁଠି ସବୁଠି। ଯୁଆଡ଼େ ଚାହିଁଲେ କାଶତଣ୍ଡି କାଶତଣ୍ଡି, ହସୁଥାଏ, ହସାଉଥାଏ, ସମସ୍ତଙ୍କୁ ପୁଲକିତ କରୁଥାଏ। ସେ କାଶତଣ୍ଡି ଆସିଲେ ଦେହରେ ଶିହରଣ ଆସେ, ପୁଲକ ଆସେ, ମନରେ ଖୁସି ଆସେ। ହେଇ ଦେଖ, କାଶତଣ୍ଡି ଆସିଗଲାଣି, ପଛେ ପଛେ ତ ନିଶ୍ଚୟ ମା ଆସୁଥିବେ। ମା ଆସନ୍ତୁ, କାଶତଣ୍ଡି ଆସୁଥାଉ, ଆମକୁ ଖବର ଦେଇଯାଉ। ଜାଗି ଉଠେ ସମସ୍ତେ, ମା ଆସୁଛନ୍ତି, ଚାଲ ମାଙ୍କର ବନ୍ଦନା କରିବା। କାଶତଣ୍ଡି ଏଇ କଥା ହିଁ ସବୁବେଳେ କହେ। ତାକୁ ଫୁଲ ବୋଲି କେମିତି କହିବା? କହିବାନି ନା। କାଶତଣ୍ଡି ନୁହେଁ ଫୁଲଟିଏ। କାଶତଣ୍ଡି ନୁହେଁ ଫୁଲଟିଏ, ରଖି ନିଜ ପ୍ରତିଶ୍ରୁତି କାଳେ କାଳେ ନିଜ କାନ୍ଧେ, ମାଆଙ୍କୁ ବୋହି ଆଣେ ଯିଏ, କାଶତଣ୍ଡି ସିଏ, କାଶତଣ୍ଡି ସିଏ। ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶତଣ୍ଡି ଫୁଲ, ଶରତର ପ୍ରେମ ପ୍ରତୀକ, ପ୍ରକୃତିର ଅନବଦ୍ୟ ସୃଷ୍ଟି। ନଈପଠାର ସାଥୀ, ରାସ୍ତାକଡ଼କୁ ସ୍ୱର୍ଗ ପରି ଆଙ୍କୁଥିବା ସ୍ୱତସାରଥୀ, ଶୀତର ସ୍ପର୍ଶ ପୂର୍ବରୁ ହସୁଛି କାଶତଣ୍ଡି, ରୋମାଞ୍ଚିତ କରୁଛି କାଶତଣ୍ଡି। ମାଙ୍କ ଆଗମନର ସଂକେତ ଦେଇ ପଥିକକୁ ପ୍ରେମରେ ପକାଉଛି କାଶତଣ୍ଡି। ସଫେଦ ଚଦର ଘୋଡ଼ି ସବୁ ବସ୍ତ୍ର ପିନ୍ଧି ମା ଆସିବା ବେଳ ହେଲା ବୋଲି କହିବାକୁ ଆସିଛି କାଶତଣ୍ଡି। ଏହାସହ ମାଙ୍କ ସ୍ୱାଗତ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଚଳଚଞ୍ଚଳ ଗାଁଠୁ ସହର, ସବୁଠି ଖୁସିର ମାହୋଲ। ନମସ୍କାର, ମୁଁ ରାଜେନ୍ଦ୍ର, ସଂସ୍କାର ଓଡ଼ିଶା ଲାଇଭ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ପ୍ରାବଣ ଋତୁ, ଆଉ ଗାଁଠୁ ସହର ସବୁଠି ଆରମ୍ଭ ହୋଇଛି ପ୍ରାବଣର ଚଳଚଞ୍ଚଳତା, ଆଉ ସଭିଙ୍କ ମନରେ ଆନନ୍ଦରେ ଉତ୍ସାହ। ମାଙ୍କ ଆଗମନରେ ଧରଣୀ ମାତା ବି ବେଶ ଉଲ୍ଲସିତ, ଆଉ ପ୍ରକୃତି ରାଣୀ ଯେମିତି ସଜେଇ ହୋଇଛି ନୂଆ ପରିଧାନରେ ମା ଦୁର୍ଗତି ନାଶିନୀ ଦୁର୍ଗାକୁ ଭେଟିବା ପାଇଁ। ଧୁବ ଫରଫର କାଶତଣ୍ଡି ଫୁଲକୁ ପୁଣି ରବିଙ୍କର ସୁନେଲି କିରଣ, ବାহ କି ପ୍ରଫୁଲ୍ଲିତ ଚିତ୍ତରେ ଅନେଇ ବସିଛି ମାଙ୍କର ସେଇ ଆଗମନକୁ। ବାଲେଶ୍ୱର ଜିଲ୍ଲା ସରୋରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।